एटा हूँ से भाषा कौन लिखाई चलतु से भाई को जाना। आम बर्तमान जाऊँ ऐतिहासिक पीठ जौगड़ अभिमुखे यू मात्र 4 किलोमीटर दूर कालेश्वर मंदिर। ये अशोकर शिलालिपि किसी अच्छी तो आम जा जौगड़ अभिमुखे तो चलतु यू मात्र 4 किलोमीटर। यहाँ हूँ आम आसिलु कालेश्वर मंदिर। ओके चलतु आम आप संपूर्ण व्यू आज देखू जौगड़। ये हूँ कालेश्वर मंदिर आज बंद अच्छी। श्रद्धालु मैंने बाहर पूजा कर दीप लगे तो डेफिनेटली बंद रही। तो मु भी आपण मानक सजेस्ट करी कि मास्क भी पिंधु आप जुआड़ भी जाऊँ एंड किसी गज दूरी रखु लोक मान। Oh, let me up with a bright smile on now. Put me in the dark, don't won't get lost now. To the moonlight, eyes you are real right now. You look into my eyes and felt a feeling that nothing got it feel like a slim night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight's around us. You look into my eyes, together feel so high. To make a way the twilight, my only, my bestie. Into my life, let me if you want tonight. Little more shining star to the sky, looking high. All the people, you're the one in जौगड़। तो चलतु यार पूरा व्यू देखा। एठू एबे टर्न करवा आम राइट एपटे टर्न करवा। not the only one doing me. You already feel it there. Give me a little more dark in the spotlight. Do I wanna know something? You look into my eyes and felt a feeling that nothing got a dream like a slim night. Hey, come on closer now, waiting for you, but the noise slowly. Oh yeah, the moonlight's around us. You look into my eyes, together feel so high. To make a way the twilight, my only, my bestie. Into my life, let me if you want tonight. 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 Ooh, I think it's slowing down now. Oh, more give me a hug, more want to talk. A dream. जौगड़ दृश्य तो ये जड़े आमर बसंत आमर स्थानीय अधिवासी जड़े से जौगड़ पाखर तो हाई भाई हाई टे कैमेरा कर तो आम जाना से अशोकर शिलालिपि उपरे तो तो ये हूँ से बनाया हुआ पहाड़ जोटा देखो पूरा फुल दृश्य भी मुझे देखी दूसरी आपको एत बड़ बहुत भल स्पॉट।
ଆପଣଙ୍କୁ ମଧ୍ୟ ଦେଖାଯାଉନଥିବ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏଇଟା ପ୍ରଥମେ ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ ପୁରା ଭ୍ୟୁ। ଏଇଟା ହେଉଛି ଯେଉଁଟାକି ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି ଗୋଟେ ପାଲି ଭାଷାରେ। ପାଲି ଭାଷା ନା ଭାଇ? ପାଲି ଭାଷା ପୁରା ଲାଷ୍ଟ ଦିନ କେତେରେ এইটা হচ্ছে সেই ভাষা কোন লেখা হয়েছি চালন্তু সেই ভাইଙ୍କଠୁ জাଣିବା। ভাই ଚାଲନ୍ତୁ ସେଇ ସ୍ଥାନୀୟ ଅଧିବାସୀଙ୍କ ଠାରୁ ଜାଣିବା। ଟିକେ ସେ କ୍ୟାମେରାଟି ବୁଲେଇ ଦିଅନ୍ତୁ ସେ ସ୍ଥାନୀୟ ଅଧିବାସୀଙ୍କ ପାଖକୁ। ଭାଇ ଅଶୋକଙ୍କ ଶିଳାଲିପି ଉପରେ କିଛି କହିବେ କୁହନ୍ତୁ ଟିକେ। ନିଶ୍ଚିତ ଭାବରେ ଅଶୋକ ଥିଲେ ଦିଗ୍ବିଜୟୀ ସମ୍ରାଟ। ସେ ଖ୍ରୀଷ୍ଟପୂର୍ବ 200 ପରେ ଯେତେବେଳେ କଳିଙ୍ଗ ବିଜୟ କଲେ ତାଙ୍କେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ତାପରେ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ସେ ସାରା ଭାରତ ବର୍ଷରେ ତଥା ପାକିସ୍ତାନ ଆଫଗାନିସ୍ତାନ ହିମାଳୟ ଠାରୁ କନ୍ୟାକୁମାରିକା ପର୍ଯ୍ୟନ୍ତ ଅନେକ ତାଙ୍କ ସାମ୍ରାଜ୍ୟ ମଧ୍ୟରେ 84,000 ବୌଦ୍ଧ ସ୍ତୂପ ନିର୍ମାଣ କରିଥିଲେ। ବୌଦ୍ଧ ଧର୍ମର ପ୍ରଚାର ପାଇଁ ଅନେକ ଶିଳାଲେଖ ଲେଖିଥିଲେ। ପାହାଡ଼ ଖୋଦେଇ କରି ଅନେକ ବୁଦ୍ଧ ବିହାର ନିର୍ମାଣ କରିଥିଲେ। ସେ ବୌଦ୍ଧ ବିହାର ଗୁଡ଼ିକୁ ପ୍ରୋତ୍ସାହନ ଦେଇଥିଲେ। ଯେଉଁ ସବୁ ଯେତେକ ଶିଳାଲେଖ ସାରା ଭାରତ ବର୍ଷରେ ନିର୍ମାଣ କରିଥିଲେ ସେଥିମଧ୍ୟରୁ ଓଡ଼ିଶାରେ ମଧ୍ୟ 2ଟା ଅବସ୍ଥିତ। ଗୋଟିଏ ଧଉଳି ନିକଟସ୍ଥ ଭୁବନେଶ୍ୱର ନିକଟସ୍ଥ ଧଉଳି ଶିଳାଲେଖ ସେଇଠି ଗୋଟେ ଅଛି। ଏଇଠି ବଡ଼ଖୋଇଡ଼ା ବା ପାଣ୍ଡିଆ ମଧ୍ୟବର୍ତ୍ତୀ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଠାରେ ପାହାଡ଼ଠାରେ ଶିଳାଲେଖ ଗୋଟେ ଲେଖିଛନ୍ତି। ଏଇଟା ହେଉଛି ସେଇ ଶିଳାଲେଖ। ଏଇଠି ମଧ୍ୟ ସେ ଶାନ୍ତିର ସୌହାର୍ଦ୍ଦ୍ୟ ପ୍ରୀତି ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି। ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ସେତେବେଳର ଅନୁଯାୟୀ ସେ ପାଲି ଭାଷାରେ ଏହା ଲେଖିଥିଲେ। ସେ ତାଙ୍କ ସୈନ୍ୟ ସାମନ୍ତଙ୍କୁ ପ୍ରେରଣ କରି ଏଠି ପାହାଡ଼ ଖୋଦେଇ କରି ପୁରା ଦେଖିପାରୁଥିବେ ପାଲି ଭାଷାରେ ନିର୍ମାଣ କରୁଛନ୍ତି। ତାପରେ ଏହା ବହୁତ ଅବହେଳିତ ହେଇକି ଥିଲା। ତାପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ପ୍ରଥମ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେତେବେଳେ ନୂତନ ଅନୁଷ୍ଠାନ ଗୋଟେ ଗଠନ ହେଲା କେନ୍ଦ୍ର ସରକାର ଅଧୀନରେ ସେ କିଛି ଷ୍ଟିଲ୍ ରଡ଼୍ରେ ଲୁହା ରଡ଼୍ରେ ଏହାକୁ ଆବଦ୍ଧ କରିଦେଇଛନ୍ତି ଏବଂ ଛାତ ପକାଇ ଟିକେ ଯାହା କିଛି ବି ଡେଭଲପ୍ କରିଛନ୍ତି। ଏହାପରେ ବହୁତ ବର୍ଷ ତମାମ ଏଠିକି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ନିଜେ ମନ ମଜାରେ ଯାଉଛନ୍ତି। ଭୋଜି ଭାତ ବଣଭୋଜି କରିକିରି ଖାଇ ପିଇକିରି ଯାଉଛନ୍ତି। ଏହା ଗୋଟେ ଐତିହାସିକ ପୀଠ। ଏହାର ବହୁତ ଆହୁରି ଡେଭଲପମେଣ୍ଟ ହେଇଥିଲେ ଭଲ ହୁଅନ୍ତା। ଆମ ଗଞ୍ଜାମ ସାରା ଭାରତ ବର୍ଷରେ ତାଙ୍କର এই ପୀଠର ନାଁଟା ପୁରା ଗର୍ବିତ ହୁଅନ୍ତା। ତଥାପି ବହୁତ ଡେଭଲପ୍ ଏଇଟା ବହୁତ ଏଇଠି ଆସିଲେ ଆନନ୍ଦ ବହୁତ ଏନ୍ଜୟ ଲାଗୁଛି ଶାନ୍ତି ମିଳୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଭାଇଙ୍କ ସହିତ ମଧ୍ୟ କଥା ହେଇକି ବହୁତ ଭଲ ଲାଗିଲା ଭାଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭାଇ ଟିକେ କହିଦିଅନ୍ତୁ ଆମ ଅଡ଼ିଏନ୍ସକୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କର, ସବସ୍କ୍ରାଇବ୍ କର ଆଣ୍ଡ ସେୟାର କର। Oh, let me up with a bright smile on now. Put me in the dark.